50 ଅଧ୍ୟାୟ ଅଜାମିଳ ପଣ୍ଡା ସମ୍ବାଦ। ନମସ୍ତେ ପ୍ରଭୁ ରାମଚନ୍ଦ୍ର, ଶ୍ରୀ ସୂର୍ଯ୍ୟ ବଂଶର ନରେନ୍ଦ୍ର, ରଘୁବଂଶର ଚୂଡ଼ାମଣି, ଧରଣୀ ସୁତା ପ୍ରାଣମଣି, କୌଶଲ୍ୟା ଗର୍ଭୁ ଅବତାର, ମହିମା ଦେବେ ଅଗୁଚର, ଏଣୁ ଶରଣ ରାମ ଦାସ, ତୋର ମହିମା ତୁ ପ୍ରକାଶ। ଏଥି ଉତ୍ତାରେ ମନ ରାଜା, ଚୈତନ୍ୟ ପାଦେ କରି ପୂଜା, ବଇଲା ଶୁଣ ଶୁଦ୍ଧ ଚେତା, କହିଲ ଭକ୍ତ ବୃନ୍ଦ କଥା, କୋଟିଏ ଜନ୍ମର କଳ୍ମଷ, ଶ୍ରବଣ ମାତ୍ରେ ଗଲା ନାଶ, ଭକତ ଠାରେ ସେ ଶ୍ରୀବତ୍ସ, ହୁଅନ୍ତି ଏଡ଼େ ସାହାପକ୍ଷ, ତା ଶୁଣି ମମ ମନ ଆନନ୍ଦ, ହୋଇ ଛାଡ଼ିଲେ ଭବବନ୍ଧ। ଏମନ୍ତ ଦୃଢ଼ ଭକ୍ତି କରି, ଭକତ ବୃନ୍ଦ ଗଲେ ତରି, ଯେ ଦୃଢ଼ ନ କରି ପାରିବ, କହ ସେ କି ରୂପେ ତରିବ, କେମନ୍ତେ ଭବୁ ହେବ ପାର, ନ ଯିବ ଜନ ନିଜ ଠର, ତାହା ଜାଣି ନଥିଲେ କହ, ଫିଟୁ ମୋ ମନର ସନ୍ଦେହ, ଏମନ୍ତ ଶୁଣି ଚଇତନ, କହଇ ମଧୁର ବଚନ, ଶୁଣ ସୁମନ ତତ୍ତ୍ୱ ଗାଥା, ତୁ ଯେ ପୁଛିଲୁ ଯେଉଁ କଥା, ଏ ବିଷ୍ଣୁ ମାୟାରେ ଜଗତେ, ପ୍ରାଣୀ ଅଛନ୍ତି ଯହିଁ ଯେତେ, ବିଷୟା ଅର୍ଥେ ଚିତ୍ତ ଜଡ଼ି, ଲଗାଇ କଳ୍ପନା ଦଉଡ଼ି, କରନ୍ତି ଯେତେ ଯେତେ କର୍ମ, ଏସବୁ ମନର ଭରମ, ଧନ କାମିନୀ ପୁତ୍ର ଆସେ, ବଞ୍ଚନ୍ତି ରଜନୀ ଦିବସେ, ଅତି ଆନନ୍ଦ ମନେ ଭାଳି, ଏହିଟି ଜୀବର ସାଙ୍ଖୋଳି, ଆପଣା ସୁଖେ ଯତ୍ନ କରି, କର ଚରଣ ବାନ୍ଧି ଧରି, ନିଜ ନିସ୍ତାର ପଥ ହୁଡ଼ି, ମରନ୍ତି ଭବ ଜଳେ ବୁଡ଼ି, ପ୍ରପଞ୍ଚ ଯାକ ଏହି ମତେ, ଭ୍ରମୁ ଅଛନ୍ତି ଏ ଜଗତେ, କେମନ୍ତେ ହେବ ପରିତ୍ରାଣ, ନାହିଁ ଏ ଜୀବନ କାରଣ, କେବଳ କଥା ଏକ ଅଛି, ଯେ ସାଧୁ ସଙ୍ଗ ଦିନ ବଞ୍ଚି, ତାହାଙ୍କ ମୁଖୁ ଶୁଣି ଜ୍ଞାନ, ଯେ ନାମ କରିବ ଭଜନ, ଛାଡ଼ିବ ଭବ ବନ୍ଧ ତାର, ନ ଦେଖେ ଜନ ନିଜ ଠର, ଆଉ ନ ପିଏ ମାତୃସ୍ତନ, ହେ ମନ ହେତୁ କରି ଘେନ, ଏ ଜୀବ ହେବାକୁ ଉଦ୍ଧାର, କେବଳ ନାମ ମାତ୍ର ସାର, ତା ଶୁଣି ମନ ନୃପବର, ବୋଲେ କହିଲ ଚମତ୍କାର, ନିରତେ ହୋଇ ନ ଜ୍ଞାନ, ବିଷୟା ଜଡ଼େ ହୋଇ ଛନ୍ନ, ନିଶି ଦିବସେ ଧନ ବାଞ୍ଚି, ନ କର ପୁଣ୍ୟ କର୍ମ କିଛି, କାମିନୀ ସଙ୍ଗେ ହୋଇ ରତ, ନଥିବ ଦୟା ଧର୍ମେ ଚିତ, କେବଳ ନାମ ମାତ୍ର ଧରି, ସଂସାରୁ ଯିବୁ ଟିକି ତରି, ତା ଶୁଣି କହେ ଚଇତନ, ହେ ମନ ଶୁଣ ମୋ ବଚନ, ନାମର ମହିମା ଅପାର, ନାମଟି ସଂସାରରେ ସାର, ନାମ ମହିମା ଏତେ ତେତେ, ବୋଲିକେ କହିବ ଜଗତେ, ମଝାର କେତେ କଗାରିମା,
କହିବ ନାମର ମହିମା ଅସ୍କନ୍ଧ ପୁରାଣ ମଧ୍ୟରେ ଯାହା ଶୁଣିନ ଶ୍ରବଣରେ ତାହା କହୁଛି ଏବେ ଶୁଣ। ଥିଲା ଯେ କଇ ବ୍ରାହ୍ମଣ ହେ ମନ ହେତୁ କରି ବୁଝ ନାମ ତା ଅଜା ମିଳ ଦିଜ ଯମୁ ହଇଲା ଯୁବା କାଳ ଛାଡ଼ିଲା ଗୃହ ସଙ୍ଗ ମେଳ ବ୍ରାହ୍ମଣ କର୍ମ ଧର୍ମ ଛାଡ଼ି ଅଧର୍ମ ମାର୍ଗେ ଯାଇ ପଡ଼ି ସବରୀ ନାରୀ ଗୋଟି ଧରି ବନେ ରହିଲା ଗୃହ କରି ଅତି ଆନନ୍ଦ ହୋଇ ଚିତେ ରହିଲା ସେ ନାରୀ ସଙ୍ଗତେ ଯାହା ବୋଲଇ ସେହି ନାରୀ ସେ ଆଜ୍ଞା ଶିରୋଗତ କରି ସେ ଯାହା ମାଗେ ଯେତେବେଳେ ଆଣି ଖଟାଏ ପାଦ ତଳେ ଗୋମାଂସ କୁକୁଟ ଗୋସୁରୀ ଭକ୍ଷଣ ସୁରା ସଙ୍ଗେ ଭରି ବାଟ ଜଗିନ ଖଣ୍ଟ ପିଟି ଆଣଇ ପର ଧନ ଲୁଟି ଯୁଗୀ ଜଙ୍ଗମ ବ୍ରହ୍ମଚାରୀ ଏହାଙ୍କୁ ଦେଖିଲେ ସଂହାରୀ ରାତ୍ରେ ପଶଇ ପର ଘରେ ଚୋରି କରଇ ନିରନ୍ତରେ ପଥେ ପକାଏ ବୃକ୍ଷ କାଟି କୂପ ଦେଖିଲେ ଭରେ ମାଟି ଦେଖିଲେ ଧର୍ମଶାଳା ମାନ ଅନେକ କରଇ ଦହନ ଶିବଲିଙ୍ଗକୁ ଦିଏ ଭାଙ୍ଗି ବିଷ୍ଣୁ ପ୍ରତିମା ଦେଖି ଗଞ୍ଜି ଏକାନ୍ତେ ଦେଖି ପର ନାରୀ ବଳେ ରମଇ ତାକୁ ଧରି ନ ଜାଣେ ଏ ଜାତି ସେ ଜାତି ପାତକ ବୋଲି ନାହିଁ ଭୀତି ଇତ୍ୟାଦି ଆଉ ପାପ ଯେତେ କିମ୍ପା ଡରିବ ତାକୁ ଚିତେ ଏମନ୍ତ ସେ ବ୍ରହ୍ମ ଚଣ୍ଡାଳ ପାପ ଆଚାରେ ଗଲା କାଳ ଜାଣଇ ଏକା ପର ନାଶ ସାଧୁଙ୍କ ଗୋଷ୍ଠୀ ତାକୁ ବିଷ ଦିନେ ସେ ରାମ କୃଷ୍ଣ ହରି ବୋଲି ବଦନେ ତାନ ଧରି ଏମନ୍ତେ ଗଲା କେତେ କାଳ ଶୁଣ ହେ ମନ ମହିପାଳ ଚଣ୍ଡାଳୀ ସଙ୍ଗେ ହଇ ରତ ତା ଗର୍ଭୁ 5 ପୁତ୍ର ଜାତ ତାହାଙ୍କ ନାମ ହେଲା ଶୁଣ ରାମ ଗୋବିନ୍ଦ ନାରାୟଣ କୃଷ୍ଣ କେଶବ 5 ଭାଇ ବୋଲି ସେ ନାମ ମାନ ଦେଇ ତାହାଙ୍କୁ ଦେଖି ଆନନ୍ଦରେ ବଞ୍ଚଇ ରଜନିବାସରେ ଏମନ୍ତେ କେତେ ଦିନ ଗଲା ଆସୀନ ମୃତ୍ୟୁ କାଳ ହେଲା ତା ମୃତ୍ୟୁ ଦେଖି ନ ସାକ୍ଷାତେ ଆସି ଭେଟିଲେ ଯମଦୂତେ ସମସ୍ତେ ଶସ୍ତ୍ର ଛନ୍ତି ଧରି ଯେ କାଳ ଫାଶ ଆଦି କରି ବେଢି ନ କରନ୍ତି ଗର୍ଜନ ଦେଖାଇ ମହାଭୟ ମାନ ଫାଶ ଲଗାନ୍ତେ ତାର ଗଳେ ଡାକିଲା ପ୍ରାଣର ବିକଳେ ହେ ଜ୍ୟେଷ୍ଠ ପୁତ୍ର ନାରାୟଣ ବେଗେ ତୁ ଆସ ରେ ଧାଇନ ଏ ଦୁଷ୍ଟ ମାନେ କାହୁଁ ଆସି ମଗଳେ ଲଗାଇଲେ ଫାଶୀ ବାନ୍ଧିଣ ନେଉଛନ୍ତି ଧରି ବେଗେ ଆସରେ ରାମ ହରି ତା ଶୁଣି ଯମ ଦୂତ ତ୍ରାସି ମିଳିଲେ ବିଷ୍ଣୁ ଦୂତେ ଆସି ସଙ୍ଗତେ ଦେବ ରଥ ଘେନି ବଜାଇ ଜୟ ଶଙ୍ଖ ଧ୍ୱନି ଜୟ ଶବଦ ତୁଣ୍ଡେ କରି ସେ ଅଜାମିଳ ଭୁଜ ଧରି ଆନନ୍ଦେ ହରି ବୋଲ ଦେଇ ରଥରେ ବସାଇଲେ ନେଇ ଯମଦୂତଙ୍କୁ ବିଷ୍ଣୁ ଦୂତେ
ଭର୍ସନା କଲେ ନାନା ମତେ, ବଇଲେ ଶୁଣ ଆରେ ଦୂତେ, ସମୂଳେ ମରିବ ସମସ୍ତେ, ବିଷ୍ଣୁ ଭଗତ ଗଳେ ଫାସ, ଲଗାଅ ଏଡ଼େ କସାହାସ, ଏମନ୍ତ ବୋଲି ତାଙ୍କୁ ଧରି, ବିବିଧ ମତେ ମାଡ଼ ମାରି, ବଇଲେ ପଳାଓରେ ବେଗେ, କହ ତୁମ୍ଭର ରାଜା ଆଗେ, ସେଠାରୁ ଯମଦୂତେ ଡରି, ପଳାଇ ଗଲେ ବେଗ କରି, ଏଣେ ଯେ ବିଷ୍ଣୁ ଦୂତ ମାନେ, ବସାଇ ତାହାଙ୍କୁ ବିମାନେ, ମୁଖରେ ଜୟ ଜୟ କରି, ଘେନି ନ ଗଲେ ବିଷ୍ଣୁପୁରୀ, ବିଷ୍ଣୁ ଲୋକରେ ଗଣା ହୋଇ, ବସିଲା ବିଷ୍ଣୁପୁରେ ଯାଇ, ଏମନ୍ତ ପାପୀ କିଏ ଗତି, ଦେଲେ ସେ ପ୍ରଭୁ ଦାଶରଥି, ଶୁଣ ସୁମନ ଏକ ଚିତେ, ନାମର ମହିମା ଏମନ୍ତେ, ନାମଟି ସର୍ବ ସୁଖମୟ, ନାମରେ ଜଗତ ଉଦୟ, ନାମ ସକଳ ଘଟେ ବସେ, ଥାଇ ସେ କାହିଁରେ ନ ମିଶେ, ନାମର ରୂପ ରେଖ ମାନ, ବେଦ ନ କରେ ଅନୁମାନ, ସିଦ୍ଧ ଯୋଗୀନ୍ଦ୍ର ମୁନି ଯେତେ, ନାମକୁ ଭଜନ୍ତି ଜଗତେ, ନାମର ମହିମା ଅଶେଷ, ଶେଷ ନ ଜାଣନ୍ତି ତା ଲେଶ, ବିବୁଧ ଆଦି ଆଖଣ୍ଡଳେ, ଆବର ଦଶ ଦିଗ ପାଳେ, ରବି ଶଶାଙ୍କ ଆଦି ଯେତେ, ନାମର ମହିମା କିଞ୍ଚିତେ, କାହୁଁ ଜାଣିବେ ସେହିମାନେ, ଅଦ୍ୟାପି ଭାବୁଛନ୍ତି ମନେ, ଦେଖ ଏ ଜଗତର ପିତା, ଶୁଣି ସେ ସୃଷ୍ଟିର କରତା, ନାମ ତାଙ୍କର ଅଟେ ବ୍ରହ୍ମା, ନ ଜାଣେ ସେ ନାମ ମହିମା, ଅଦ୍ୟାପି ଭ୍ରମନ୍ତି ସଂସାରେ, ଜନ୍ମ ମରଣ ଲଭିବାରେ, ନାମରୁ ଅର୍ଦ୍ଧେକ ଭୂଷଣ୍ଡ, ଭଜି ଅମର କଲା ପିଣ୍ଡ, କେବଳ ନାମରେ ବିଶ୍ୱାସ, କରନ୍ତି ଏକାଧିକ ବାସ, ସେ ନାମାମୃତ ରସ ପିଇ, ରହିଲେ ମୃତ୍ୟୁଞ୍ଜୟ ହୋଇ, ଜଗତେ ବୋଲାନ୍ତି ଈଶ୍ୱର, ଏଣୁ ଜାଣନ୍ତି କିଛି ହର, ଆଉ ଇତର ଜନ ଯେତେ, ସେ କାହିଁ ଜାଣିବେ କିଞ୍ଚିତେ, ସେ ରାମ ନାମାକ୍ଷର ଦୁଇ, ମହିମା ଅନ୍ତ ଯାର ନାହିଁ, ଆକାଶେ ବୋଲାଏ ଅନନ୍ତ, ତାକୁ ବାକେ କରିଛି ଅନ୍ତ, ଗଣା ହୋଇବ ସ୍ୱର୍ଗ ତାରା, ଆବର ବର ସାର ଧାରା, ପୃଥିରେ ରେଣୁ ଅଛି ଯେତେ, ସମୁଦ୍ର ଲହରୀ ସହିତେ, ଏ ସର୍ବ ଅବା ଗଣା ହେବ, ନାମ ମହିମା କେ କହିବ, ଏଣୁ ଏ ନାମ ଭଜନରେ, ଯେ ଜନ ଥିବ ଏ ସଂସାରେ, ସେ ପ୍ରାଣୀ ତରିବେ ଅବଶ୍ୟ, ତାଙ୍କୁ ପାତକ ଛାର କିସ, ନ ଯାଉ ତାର ଦାନ ପୁଣ୍ୟ, ନ କରୁ ତୀର୍ଥ ଜଳେ ସ୍ନାନ, କରି ନ ଯାଉ ଯଶ କୀର୍ତ୍ତି, ବିଷୟାର ସେ ଥାଉ ମତି, ନ କରୁ ହୁମ ଯଜ୍ଞ ମାନ, ନିରତେ ହେବ କ୍ରିୟାହୀନ, ଯହିଁ ବୋଲଇ ତହିଁ ଥାଉ, ଯେଣିକି ଇଚ୍ଛା ତେଣେ ଯାଉ, କେବଳ ନାମରେ ବିଶ୍ୱାସ, ଗଲେ ସେ ତରିବ ଅବଶ୍ୟ, ଏଥି ସଂଶୟ ନାହିଁ ଜାଣ, ସକଳ ଶାସ୍ତ୍ର ମୁଖେ ଶୁଣ, ନାମଟି ଏଡ଼େ ତେଜୁମୟ,
ତୁଳା ପର୍ବତେ ଅଗ୍ନି ପ୍ରାୟ କ୍ଷଣକେ କରେ ଭସ୍ମ ରାଶି ଯେସନେ ପାପ କୂଳ ଧ୍ୱଂସୀ ଉଦୟ ହେଲେ ଦିବାକର ଯେହ୍ନେ ନାଶଇ ତମ ଘୋର ଯେସନେ ଶରଦର କାଳ ଜଳୁ ବିନାଶେ ସର୍ବମଳ ତେସନେ ନାମ ଉଚ୍ଚାରଣେ ପାପ ପଳାନ୍ତି ଏଣେ ତେଣେ ନିର୍ମଳ ହୁଏ ତାର ଅଙ୍ଗ ସେ ହୁଏ ବିଷ୍ଣୁ ଲୋକ ସଙ୍ଗ ଏଣୁ ଏ ରାମ ନାମ ବାଣୀ ସେ ସର୍ବ ପରେ ଶିଖାମଣି ଗୋଟିଏ ଯଜ୍ଞ ଯେବେ କରି ନାମ ଗୋଟିକୁ ନୁହେଁ ସରି ମେରୁ ସମାନ ରତ୍ନମାନ ବ୍ରାହ୍ମଣ ହସ୍ତେ ଦେବଦାନ ବସାଇ ଅନେକ ଶାସନ ଭୂମି ମଣ୍ଡଳ ଦେବଦାନ ଗୋଗୋଷ୍ଠ ଲକ୍ଷ ଲକ୍ଷ କରି ସୁବର୍ଣ୍ଣ ଅଳଙ୍କାର ହରି ଆବର ସବ ସହିତେ ଦାନ ହିଁ ଦେବ ଅପ୍ରମିତେ ଗଜ ତୁରଙ୍ଗ ଆଦି ଯେତେ ବିପୁଳ ମନ୍ଦିର ସହିତେ ଦରିଦ୍ରେ ଦେବ ମିଷ୍ଟନ କୋଟି ସଂଖ୍ୟାରେ ଦେବ ଦାନ ଗ୍ରୀଷ୍ମ କାଳେ ଜଳ ଛତ୍ର ଚର୍ମ ପାଦୁକା ଅପ୍ରମିତ ଅନେକ ବ୍ୟାଧି ବନ୍ତନର ତାହାଙ୍କ କରି ଉପକାର ଅଣାଇ ବୈଦ୍ୟ ମହୁଷଧି ଭଲ କରାଉଥିବ ବ୍ୟାଧି ଏ ସର୍ବ ପୁଣ୍ୟ ଠୁଳ କରି ନାମ ଭଜନେ ନୁହେଁ ସରି ତରାଜୁ ଧରି ତୁଳ କରି ପଢିବ ରାମ ନାମାବଳୀ ଏମନ୍ତ ଶ୍ରୀରାମ ମହିମା କେ ମୁଖେ କରିବ ଗାରିମା ଧନ୍ୟ ସେ ରାମ ନାମ ଗଟି ଭବ ବନ୍ଧନ ପାରେ କାଟି ପ୍ରାଣୀଙ୍କ ଲଲାଟ ଲିଖନ ଦଣ୍ଡକେ କରି ପାରେ ଆନ ଯାହା ନହିବ ଏ ଜଗତେ ସେ କରି ପାରିବ ସାକ୍ଷାତେ ଦେଖିଏ ନିବିଡ଼ ପାଷାଣ ଲାଗିବା ମାତ୍ରେ ଶ୍ରୀଚରଣ ତକ୍ଷଣେ ହଇଲା ସୁନ୍ଦରୀ ଆନେକେ ପାରେ ଏହା କରି ଦେଖ ସେ ଆଜ୍ଞା ଅଲକିତ ନାହିଁ ନହିବ ଏ ଜଗତ ପର୍ବତ କୋଟିଏ ସଂଖ୍ୟାରେ ନେଇ ପକାନ୍ତେ ରତ୍ନାକରେ ଭାସିଲା ସୁଲ ଭେଳା ଯଥା ଆଜକୁ ରହିଛି ସେ କଥା ଦେଖ ବିଧାତା ଠାରୁ ବର ପାଇ ଅମର ଦଶ ଶିର ବଧିଲେ ତାହାର ଜୀବନ ଧାତା ଲେଖନ କରିଆନ କାଳେ ଯେ ଲୋଭିଲା ମରଣ ଅମର କଲେ ବିଭୀଷଣ ମାଙ୍କଡେ ବ୍ରହ୍ମ ପଦ ଦେଲେ ବେଶ୍ୟା ନାରୀ କି ସ୍ୱର୍ଗେ ନେଲେ ମନୁଷ୍ୟ ଦେଲେ ଧାତା ପଦ ସ୍ୱର୍ଗରେ ଇନ୍ଦ୍ର ପ୍ରହ୍ଲାଦ ସାଧବୀ ନାରୀ କି ଦୋଚାରି କଲେ ସେ ଦଳନ୍ଧର ନାରୀ ଶପଥ ସମୁଦ୍ରର ଜଳ ନାରାଚ ଅଗ୍ରେ କଲେ ଠୁଳ ଏମନ୍ତ ଯେହୁ କରିପାରେ କିସ ଉପମା ଦେବି ତାରେ ସବୁରି ଆତ୍ମା ଆତ୍ମା ରାମ ଆଉ କେ ଅଛି ତାକୁ ସମ ତେଣୁ ସେ ହେଲା ପରିତ୍ରାଣ ହେ ମନ ସତ୍ୟ ବୋଲି ଜାଣ ଏଣୁ ସେ ନାମ ରତ୍ନ ଗଟି ମନ ବଚନେ ବାନ୍ଧି ଗଣ୍ଠି
ହୃଦ ସମ୍ପଦ ମତେ ତର ଦୃଢ଼ ଡାଙ୍କୁଣି ତହିଁ କର ଜାଗ୍ରତେ ଜାଗ ସର୍ବକାଳେ ପାଶୁରୀ ନଦୀ ଅତୁ ଢାଳେ ହେଜି ଜୀବକୁ କର ଦକା ନୀତି ହିଁ ଦେଖୁଥିବ ଏକା ସୁଚେତା ରଖ ଜଗୁଆଳ କିସ କରିବ ମୃତ୍ୟୁ କାଳ ଏହି ଯେ ସର୍ବଧର୍ମ ସାର ହେ ମନ ସନ୍ଦେହ ନ କର ସକଳ ବେଦ ଶାସ୍ତ୍ରେ ଶୁଣ ଈଶ୍ୱର ବାକ୍ୟ ଏ ପ୍ରମାଣ ନାରଦ ଆଦି ମୁନି ଯେତେ ଯେ ବ୍ରହ୍ମଜ୍ଞାନୀଙ୍କ ସହିତେ ତାଙ୍କ ବଚନ ଏହୁ ସତ୍ୟ ଶୁଣ ହେ ମନ ମହାତତ୍ଵ କେବଳ ତର କୃପା ଥାଉ କିଛି ହିଁ ଭୟ ନାହିଁ ଆଉ ହେ ମନ ଶୁଣ ଶୁଦ୍ଧ ଚିତେ ନାମର ମହିମାଏ ମନ୍ତେ ସେ ରାମ ନାମ ଗଟି ମୋର ନିରତେ ରହୁ କଣ୍ଠ ଦ୍ୱାର ସୁଜନେ ଏହି ରସେ ରସ ନିରତେ ରାମ ନାମ ଘୋଷ ଏ ଭବ ବ୍ୟାଧି କି ଔଷଧି ଜାଣ କେବଳ ଦୟାନିଧି ମୁକୁନ୍ଦ ମାଧବ ମୁରାରି କୃଷ୍ଣ କେଶବ ଦଇତାରି ପରମାନନ୍ଦ ବାସୁଦେବ ହରି ଗୋବିନ୍ଦ ପଦ୍ମନାଭ ଶ୍ରୀନାରାୟଣ ଚକ୍ରପାଣି ଦାସ ବତ୍ସଳ ଦୀନମଣି ଶ୍ରୀ ଜଗନ୍ନାଥ କୃପା ସିନ୍ଧୁ ଦାସ ବତ୍ସଳ ଦୀନବନ୍ଧୁ ବ୍ରଜମୋହନ ହୃଷିକେଶ ପୁରୁଷୋତ୍ତମ ପିତବାସ ଅନନ୍ତ ଅଚ୍ୟୁତ ଶ୍ରୀଧର ପଦ୍ମନୟନ ଗଦାଧର ନବୀନ ଦୁର୍ବାଦଳ ମୂର୍ତ୍ତି ଶ୍ୟାମ ସୁନ୍ଦର ଦାସରଥି ନନ୍ଦନନ୍ଦନ ବଂଶୀଧର ରାଧା ବଲ୍ଲଭ ପ୍ରାଣେଶ୍ୱର ଏ ଆଦି ନାମାବଳୀ ଯେତେ ସୁଜନେ ଚିନ୍ତ ହୃଦଗତେ ସବୁରି ପ୍ରଭୁ ସେ ଶ୍ରୀ ହରି ସକଳ ଘଟେଛନ୍ତି ପୁରୀ ସକଳ ଜୀବର କରତା ସବୁରି ଗତି ମୁକ୍ତି ଦାତା ସେ ଶୁଭାଶୁଭ କର୍ମ ମାନ କରତା ପ୍ରଭୁ ଭଗବାନ ତା ବିନୁ ଆନ ନାହିଁ ଜଣେ ଶରଣ ପଶ ସେ ଚରଣେ ଭାବର ବନ୍ଧୁ ସେ ଗୋସାଇଁ ଅଭାବ ଜନେ ଭେଟ କାହିଁ କହଇ ବିପ୍ର ରାମ ଦାସ କେବଳ ମୂଳଟି ବିଶ୍ୱାସ ବିଶ୍ୱାସ ବିନା ଯେତେ କର୍ମ ଜାଣ କେବଳ ବୃଥା ଶ୍ରମ କିସ କହିବି ମୂର୍ଖ ଛାର ସାଧୁଙ୍କୁ ସମସ୍ତ ଗୋଚର ମୂର୍ଖ ଜନଙ୍କୁ ଏକା ଭୀତି ନ ଛାଡ଼େ ଜନ୍ତୁଙ୍କ ପ୍ରକୃତି ଛାଡ଼ି ଦୁର୍ଲଭ ସ୍ଥାନ ମାନ ଯହିଁ ଦେଖନ୍ତି ବିଷ୍ଣୁ ଚିହ୍ନ ତହିଁ ଜପନ୍ତି ମୁନିବର ଯେଣୁ ମୂର୍ଖଙ୍କୁ ଏକା ଡର ଦେଖି ମୋକ୍ଷ ମନ୍ଦହୀନ ତେଜିଲା କର୍ପୂର ଚନ୍ଦନ ଦୁର୍ଗନ୍ଧ ଦେଖିଲେ ତା ପାଶେ ଅତି ଆନନ୍ଦେ ତହିଁ ବସେ ହେମନ୍ତ ମୂର୍ଖଙ୍କର ଭାବ କେ ତାହା ଅନ୍ୟଥା କରିବ ସାଧୁଙ୍କ ହୃଦ କୁମହର କୋଟିଏ ବାର ନମସ୍କାର ନିରତେ ପର ଉପକାର ଏଣୁ ମଧୁସ କ୍ଷମା କର କହଇ ବିପ୍ର ରାମ ଦାସ ଏ ଦାଢ୍ୟ ଭକ୍ତି କଥା ରସ ଭବାବ୍ଦି ତରିବାର କାଳେ ମତେ ଉଦ୍ଧରି ନିଅ କୂଳେ ମୁଁ ମୂଢ଼ ପତିତ ପାମର ଦୁଷ୍ଟ ଦୁର୍ମତି ଦୁରାଚାର
ଦାମ୍ଭିକ ନାସ୍ତିକ କପଟି ନିରତେ ବିଷୟା ଲମ୍ପଟି ନ ଜାଣେ ପାଠ ଶାସ୍ତ୍ର ରୀତି ହରି ଭଜନେ ନାହିଁ ମତି ନିଶି ଦିବସ ଶୟନରେ ନିରତେ ଧନ ଇଚ୍ଛା କରେ କାମିନୀ ସଙ୍ଗେ ଚିତ୍ତ ଜଡ଼ି ତିଳେ ହେନ ପାରଇ ଛାଡ଼ି ସାଧୁଙ୍କ ସଙ୍ଗେ ନାହିଁ ମେଳ ଏମନ୍ତେ ବଞ୍ଚାଇବା କାଳ ଆସି ଘୋଟିଲା ଏବେ କାଳ ଏଣୁ ଉଦ୍ଧର ରଘୁବାଳ ତୁମ୍ଭେ ତ ପତିତ ପାବନ ମୁଁ ଯେ ଅଟଇ ପାପୀ ଜନ ଏଣୁ ଭରସା ମୋର ଅଛି ସଂସାରେ ଭୟ ନାହିଁ କିଛି ଶ୍ରୀଧର ମୃଦୁ ପଦ୍ମପାଦ ତହି ମୋ ମନ ସଟପଦ ନିରତେ କରୁ ମଧୁପାନ ଏ ଆଜ୍ଞା କର ଜନାର୍ଦ୍ଦନ ମୋ ଅପରାଧ କ୍ଷମା କର ଚରଣେ ଶରଣ ତୁମ୍ଭର ଭଣଇ ବିପ୍ର ରାମ ଦାସ ମହର ପ୍ରଭୁ ପିତବାସ ଯେ ପିତବାସଙ୍କର ଗୁଣ ଜାଣନ୍ତି ଏକା ସାଧୁଗଣ ସେ ସାଧୁଗଣ ପାଦ ଧୂଳି ମଣ୍ଡନ ହେଉ ମମ ଉଳି ଏ ଦାଢ଼୍ୟ ଭକ୍ତି ରସାମୃତ କେବଳ ଶ୍ରବଣେ ଅମୃତ ଶ୍ରୀ ଦିବ୍ୟ ସିଂହ ଦେବଙ୍କର ସମ୍ପୂର୍ଣ୍ଣ ତେଇସିଙ୍କର ଆଷାଢ଼ ଶୁକ୍ଳେ ହରିବାସେ ଶ୍ରୀମୁକ୍ତେଶ୍ୱରଙ୍କର ପାଶେ ସଦା ସମ୍ପୂର୍ଣ୍ଣ ଜୟ କରି ରାମ ଚିନ୍ତଇ ରାମ ହରି ମହୁରୀ ରାଜେ ଡୁରା ଗ୍ରାମ ସେ ଗ୍ରାମେ ଅଟେ ମବିଶ୍ରାମ ଶ୍ରୀ ଗୁରୁ ଗଦାଧର ଦାସ ସେ ପାଦ ପଦ୍ମେ ମୋର ଆସ ପିତା ମଲଛ ମନ ଦାସ ମୁହିଁ ଅଟଇ ତାଙ୍କ ଶିଷ୍ୟ ନାହିଁ ମହର ବାଡ଼ି ବୃତ୍ତି ଭରସା ଲକ୍ଷ୍ମୀ ଦେବୀ ପତି ଆବର ସାଧୁଙ୍କ ଚରଣ ସେ ମୋର ପରମ କାରଣ ଏ ଦୁଇ କୃପା ରୁଟି ସତ୍ୟ ହେଲା ଏ ଦାଢ଼୍ୟ ରସାମୃତ ପ୍ରଥମ ପ୍ରବନ୍ଧ 25 ଅଧ୍ୟାୟରେ ହୋଇଥିଲା ଶେଷ ତହିଁ 32 ସମ୍ବତ୍ସର ଉତାରୁ ସାଧୁ ମାନଙ୍କର କୃପାରୁ ପୁଣି 25 ଅଧ୍ୟାୟ ଦାଢ଼୍ୟ ଭକ୍ତି ରସ ଦୁଇ ପ୍ରବନ୍ଧ ମିଶିବାରେ ସମ୍ପୂର୍ଣ୍ଣ 50 ଅଧ୍ୟାୟରେ ପଦ ପଦକେ ସୁଧାରସ ସୁଜନେ ନିରନ୍ତର ଘୋଷ ଏଥେ ନିର୍ମଳ ଚିତ୍ତ ଯାର ନିଶ୍ଚେ ଭବୁ ହେବ ପାର କହଇ ବିପ୍ର ରାମ ଦାସ ମତେ ଉଦ୍ଧର ପିତବାସ ଉଦ୍ଧର କିବା ନ ଉଦ୍ଧର ଭରସା ଅଛଇ ମହର। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଅଜାମିଳ ପଣ୍ଡା ସ୍ୱର୍ଗ ଗମନେ ନାମ 50 ଅଧ୍ୟାୟ।